ଏ ଆଖି କିଛି ନ କହି କହିଦେଉଛି ଭାଷା ମନର। ଏ ଆଖି କିଛି ନ କହି କହିଦେଉଛି ଭାଷା ମନର। କାହିଁକି କେଜାଣି ବୁଝାଇ ଦେଉଛି ପ୍ରତ୍ୟେକଟି ଶବ୍ଦ ନାରୀ ହୃଦୟର। କିଏ କହିଲା ସେ ଦୁଃଖିନୀ? କିଏ କହିଲା ସେ ହତଭାଗିନୀ? ସେ ତ ଉର୍ଜା ଜହ୍ନର, ସେ ତ ନଦୀ ସାଗରର। ଏ ଆଖି କିଛି ନ କହି କହିଦେଉଛି ଭାଷା ମନର। ଏ ଆଖି ବ୍ୟକ୍ତ କରୁଛି ମନର ପରିଭାଷା। କାହିଁକି କେଜାଣି ମାଗୁନାହିଁ ସାନ୍ତ୍ୱନା କିମ୍ବା ମାଗୁନାହିଁ କାହାର କରୁଣା। ସେ ତ ଅଗ୍ନିଶିଖାଟିଏ ଘଞ୍ଚ ଜଙ୍ଗଲର, ସେ ତ ଶାନ୍ତ ବାତାବରଣଟେ ମୃଦୁମଳୟର। ଏ ଆଖି ଖୋଲିଲେ ଦିଶେ ସୁନ୍ଦର, ଏ ଆଖି ବୁଜିଲେ ଦିଶେ ସୁନ୍ଦର। ତାର ଚମକ ଯେ ଆକାଶର ଜହ୍ନଠାରୁ ଦୀପ୍ତିମନ୍ତ। କି ଅଛି ସେ ଆଖିର ଯାଦୁ, ସାରା ଦୁନିଆ ହେଉଛି ପାଗଳ। କରିବାକୁ ସେ ଦୁଇ ଆଖିକୁ ନିଜଠାରୁ ବି ଅତି ନିଜର। ଏ ଆଖି କିଛି ନ କହି କହିଦେଉଛି ଭାଷା ମନର, କହିଦେଉଛି ଭାଷା ମନର।